ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ କେବେ ପାଳନ କରନ୍ତି, କ'ଣ ରହିଛି ତା'ର ପୂଜାବିଧି, ଏହି ଦିନ କରନ୍ତୁ ନାହିଁ ଏହି ଭୁଲ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥି ଦିନ ବଟ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ମହିଳାମାନେ ତାଙ୍କ ସ୍ୱାମୀଙ୍କର ରକ୍ଷା ଓ ଲମ୍ବା ଆୟୁଷ ପାଇଁ ଏହି ବ୍ରତକୁ ସ୍ତ୍ରୀମାନେ ରଖିଥାନ୍ତି। 2024ରେ ବଟ ସାବିତ୍ରୀ ପୂଜା 6 ଜୁନ୍ ଗୁରୁବାର ଦିନ ପଡ଼ିବ ଓ ଅମାବାସ୍ୟା ଆରମ୍ଭ ହେବ। ବଟ ସାବିତ୍ରୀ ଦିନ ବରଗଛର ପୂଜା କରିବାର ବିଧାନ ରହିଛି। ଏହି ଦିନ ଭୁଲରେ ବି ବରଗଛର ଡାଳକୁ ଭାଙ୍ଗିବେ ନାହିଁ ଏବଂ ବରଗଛର ଓଲଟା ପରିକ୍ରମା କରିବେ ନାହିଁ। ପରିକ୍ରମା କରିବା ବେଳେ ଆପଣଙ୍କର ପାଦ ଯେପରି ଅନ୍ୟ କାହା ଦେହରେ ନ ଲାଗେ, ସେଥିପ୍ରତି ଧ୍ୟାନ ରଖିବେ। ବଟ ସାବିତ୍ରୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ତ୍ରୀ ଉଠିଯାଇ ସ୍ନାନ ଆଦିରୁ ନିବୃତ୍ତ ହୋଇଯିବା ଉଚିତ। ସ୍ତ୍ରୀ ଷୋଳ ଶିଙ୍ଗାର କରିବା ଉଚିତ। ପରେ ବ୍ରତର ସଂକଳ୍ପ କରି ପୂଜା ସାମଗ୍ରୀକୁ ଗୋଟିଏ ଜାଗାରେ ଏକତ୍ରିତ କରି ଥାଳି ସଜାନ୍ତୁ। ବରଗଛର ମୂଳକୁ ପ୍ରଥମେ ପରିଷ୍କାର କରନ୍ତୁ। ଯେଉଁଠି ଆପଣଙ୍କୁ ପୂଜା କରିବାର ଅଛି, ତା ଉପରେ ସାବିତ୍ରୀ ଓ ସତ୍ୟବାନଙ୍କ ମୂର୍ତ୍ତିକୁ ପ୍ରତିଷ୍ଠା କରନ୍ତୁ। ବଟବୃକ୍ଷକୁ ଜଳ ଅର୍ପଣ କରନ୍ତୁ। ଫୁଲ, ଫଳ, ଗୁଡ଼, ଭିଜା ହୋଇଥିବା ଚଣା ଆଦିକୁ ଅର୍ପଣ କରନ୍ତୁ। ସୂତା ବାନ୍ଧି ବଟବୃକ୍ଷରେ 7 ଥର ପରିକ୍ରମା କରି ଶେଷରେ ପ୍ରଣାମ କରି ପରିକ୍ରମା ପୂରା କରନ୍ତୁ। ହାତରେ ଚଣା ଧରି ବଟ ସାବିତ୍ରୀ କଥାକୁ ପଢ଼ନ୍ତୁ ଏବଂ ଶୁଣନ୍ତୁ। ବଟ ସାବିତ୍ରୀ ଦିନ ସଧବା ସ୍ତ୍ରୀମାନେ ଭୁଲରେ ବି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ତେଣୁ ଏହି ଦିନରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ ହୋଇଥାଏ। ଏହି ଦିନ ଚୁଡ଼ି ଓ ମଙ୍ଗଳସୂତ୍ର କଦାପି କାଢ଼ନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବଟ ସାବିତ୍ରୀ ଦିନ ପିଆଜ, ଆମିଷ ଓ ରନ୍ଧା ଯାଇଥିବା ଖାଦ୍ୟ ବା ପିତା ଖାଦ୍ୟ ଖାଇବେ ନାହିଁ। କେବଳ ଫଳମୂଳ ଖାଇ ବ୍ରତ ପାଳନ କରିବେ। ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ପକାଯାଏ ଏବଂ ଏହାକୁ ଡାହାଣ ହାତରେ ବନ୍ଧାଯାଏ। ବ୍ରତ ଦିନ କାହା ସହ କଳିଝଗଡ଼ା କରିବେ ନାହିଁ। ଏହି ଦିନ କାହାର ମନ ଦୁଃଖ କଲା ଭଳି କିଛି କଥା କୁହନ୍ତୁ ନାହିଁ ବା କଟୁ ବାକ୍ୟ କୁହନ୍ତୁ ନାହିଁ। ଘରେ ଛୋଟ ପିଲା ଥିଲେ ସେମାନଙ୍କୁ ମାରନ୍ତୁ ନାହିଁ। ଏହି ବଟ ସାବିତ୍ରୀ ବ୍ରତକୁ ନିଷ୍ଠାର ସହ କଲେ ମାତା ସାବିତ୍ରୀଙ୍କ କୃପା ପ୍ରାପ୍ତି ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ବୈବାହିକ ଜୀବନରେ କୌଣସି ବିପଦ ଆସିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ମା ଜୟ ମା ସାବିତ୍ରୀ ନିହାତି ଲେଖିବେ।